ଆପଣ ଜାଣିଛନ୍ତି ସଂସାରରେ ଯେତେ ଗଛ ଅଛି, ଯେତେ ଗଛ, ବେଲ ଗଛ, ଆମ୍ବ ଗଛ, ତେନ୍ତୁଲି ଗଛ, ଶିମ୍ବ ଗଛ, କଲରା ଗଛ ବା ସଜନା ଗଛ, ଅମୃତଭଣ୍ଡା ଗଛ, ଯେତେ ଗଛ ଦୁନିଆର, ଶାଳ ଗଛ, ପିଆଶାଳ ଗଛ, ଯେତେ ବୃକ୍ଷ ରହିଛି, ଆକାଶ ଗଛ, ତୁଳସୀ ଗଛ, ଅଶୋକ ଗଛ, ଯେତେ ଗଛ ବୃକ୍ଷ ଏ ସଂସାର ରହିଛି, ସବୁ ବୃକ୍ଷ ଦିନରେ ଅମ୍ଳଜାନ କ'ଣ କରିବେ, ଛାଡ଼ନ୍ତି, ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି, ଅଙ୍ଗାରକାମ୍ଳ ଗଛ ନିଏ, ଅମ୍ଳଜାନ ଦିଏ, ସେ ଅମ୍ଳଜାନ ଆମେ ନେଇକି ବଞ୍ଚନ୍ତି, ଅଙ୍ଗାରକାମ୍ଳ ଆମେ ଛାଡ଼ନ୍ତି, ଗଛ ନିଏ ଅଙ୍ଗାରକାମ୍ଳ, କିନ୍ତୁ ରାତିରେ କହନ୍ତିନି, ଗଛ ମୂଳେ ରାତିରେ ଶୋଇବନି, ରାତିରେ ଗଛ ଅଙ୍ଗାରକାମ୍ଳ ଛାଡ଼େ, ରାତିରେ ବୃକ୍ଷ ଅଙ୍ଗାରକାମ୍ଳ ଛାଡ଼େ ସବୁ ବୃକ୍ଷ, କିନ୍ତୁ ଦୁଇଟି ଗଛ, ଦୁଇଟି ଗଛ ଅମ୍ଳଜାନ ଦିନରେ ଅମ୍ଳଜାନ ଛାଡ଼ନ୍ତି, ରାତିରେ ବି ଅମ୍ଳଜାନ ଛାଡ଼ନ୍ତି, ଚବିଶ ଘଣ୍ଟା କାଳ ଦୁଇଟା ଗଛ ଆମକୁ ଅମ୍ଳଜାନ ଯୋଗାନ୍ତି। ଦୁଇଟା ଗଛ କ'ଣ? ଗୋଟେ ହେଲା ତୁଳସୀ, ଦ୍ୱିତୀୟ ଗଛ ହେଲା ଅଶୋକ ଗଛ। ଅଶୋକ ଗଛ ବାଡ଼ି ବଗିଚା ଲଗାଇବେ, କିନ୍ତୁ ତୁଳସୀ ଗଛ ଅଶୋକ ଗଛ ବାଡ଼ି ବଗିଚା ଲଗାନ୍ତୁ ବା ନ ଲଗାନ୍ତୁ, ତୁଳସୀ ଗଛ ନିଶ୍ଚିତ ରୂପରେ ବାଧ୍ୟତାମୂଳକ ଭାବରେ ଲଗାଇବେ ଆପଣଙ୍କ ଘରେ ବାଡ଼ି ବଗିଚା। ଏବଂ କେଉଁଠି ଲଗାଇବେ ଇଏ ତୁଳସୀ ଗଛଟି? ଆପଣ କେଉଁଠି ଲଗାଇଲେ ଆପଣଙ୍କ ପରିବାର ଉପରେ, ଘର ଉପରେ ଭଲ ପ୍ରଭାବ ପଡ଼ିଥାଏ, ପରିବାର ସମସ୍ତେ ସୁଖ ଶାନ୍ତିରେ ରହିବେ, ଶୁଭ ଆପଣଙ୍କ ପରିବାର ପାଇଁ। କେଉଁଠି ଲଗାଇବେ ନା? ତୁଳସୀ ଗଛ ଘରର ପୂର୍ବ, ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଆପଣ ରୋପଣ କରିବା ଲଗାଇବେ ତୁଳସୀ ଗଛ। ଐଶାନ୍ୟ କୋଣରେ ଯଦି ବି ଲଗାନ୍ତି ତୁଳସୀ ଗଛ, ଘରର ଐଶାନ୍ୟ କୋଣ, ପୂର୍ବ ଦିଗ, ପୂର୍ବ ଉତ୍ତର ଦିଗର କୋଣ, ଏହାକୁ ଐଶାନ୍ୟ କୋଣ କ'ଣ, ସେହି କୋଣରେ ଯଦି ତୁଳସୀ ଗଛଟି ଆପଣ ଲଗାଇଲେ ତାହେଲେ ବହୁତ କିଛି ସୁପ୍ରଭାବ ପଡ଼ିବ ଆପଣଙ୍କ ପରିବାର ଉପରେ, ଘର ଉପରେ ଭଲ ପ୍ରଭାବ ପଡ଼ିବ, ଖରାପ ପ୍ରଭାବ ପଡ଼ିବ। ତେଣୁ ପୂର୍ବ ଉତ୍ତର ଦିଗର କୋଣରେ, ଐଶାନ୍ୟ କୋଣରେ ଆପଣ ତୁଳସୀ ଗଛଟିଏ ଲଗାଇବେ, ପରିବାର ଉପରେ, ଘର ଉପରେ ଭଲ ପ୍ରଭାବ ପଡ଼ିବ। ଏ ଥିଲା ଆଜିର ଅନୁଚିନ୍ତା।